रे भाई रे ए मद ପିଇବି ନାହିଁ ନାଇଁ ନାଇଁ ମଦ ପିଇବି ନାହିଁ। ତୁ ତ ଶଳା ପିଇକି ଫୁଲ ଗିୟର ରେ ଅଛୁ, ପୁଣି କେମିତି ମଦ ପିଇବି ନାହିଁ ବୋଲି ଗୀତ ଗାଉଛୁ ବେ? ଭାଇ ଦେ ତ ଟିକେ ମାରିଦିଏ, ଆମେ ଏମଏଲଏ ପାର୍ଟି ତ ଜିତିଲୁ। ତୁ ତ ଶଳା ମାରିକି ଫୁଲ ଗିୟର ରେ ଅଛୁ, ଆହୁରି କେତେ ମାରିବୁ? ଭାଇ ଟୁଙ୍ଗୁରୁ ମୁଁ ଟିକେ ମାରିବି। ବେ ଶଳା ତ ମାରି ମାରିକି ଅବସ୍ଥା ଖରାପ ହେଲାନି, ଆହୁରି ମାରିବି କହୁଛୁ? ଟୁଙ୍ଗୁରୁ ଭାଇ ଆମେ ଜିତିଲୁ। ଜିତିଲୁ ତ ଶଳା ଠିକ ଅଛି, କାଇଁ ଏମିତି ଅମଣିଷିଆ ଭଳିଆ କାମ କରୁଛୁ ବେ? ହେଁ ଏତିକି ଶଳା ତତେ ନିଶା ହେଇଛି, ଆହୁରି ଶଳା ପିଇବି କହୁଛୁ? ହେଁ ନିଶାରେ ଶଳା ଲୋକକୁ ମାରି ସାରିଲୁନି, ପୁଣି ଆହୁରି ମାରିବି କହୁଛୁ? ଶଳା ତୁ ଶଳା କେମିତିକା ଗାଡି ଚଲଉଛୁ ବେ? ଶଳା ତତେ ରାସ୍ତାରେ ଆଖିଏ ଦେଖା ଯାଉନି? ପିଇଲୁ ବୋଲି ଶଳା ତୁ ଇନ୍ଦ୍ର ଚିନ୍ଦ୍ର ମାନବୁନି, ଶଳା ଲୋକ ଉପରେ ଚଢେଇ ଦଉଛୁ? ହେଁ ତୁ ପରା ଏମଏଲଏ, ଏଇ ଯୋଉ ଶାସକ ଦଳର ଏମଏଲଏ, ବିଜେଡି ଏମଏଲଏ। ତୁ ଶଳା ତୋର ମାନେ ତମର 3.5 କୋଟି ଜନତା ତମର ପରିବାର, ହେଁ ଆଉ ପରିବାର ଲୋକକୁ ସड़କରେ ଏମିତି ହେଲେ ମାରୁଛୁ କେମିତି? ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ଉଚି ନା ବାଙ୍ଗା ଇଙ୍କିଆ ଖାନା ଅକାରେ ଚଲ ଖାନା ଲୋକ ଲୋକ ନିହିଜୁ ପେ ଏଇଠି ଶଳା ଖାଣ୍ଡ ବସି ତତେ ମାରିଦିବେ ନା ଏଇଠି। ଅଧିକା କଥାବାର୍ତ୍ତା କରନି, ମୁଁ ଟିକେ ପିଇ ଦେଇଥିଲି ଆଉ ଜାଣି ପାରିଲିନି, ବୁଝିଲୁ ନା। ତାପରେ ଆମେ ହେଲୁ ଡକଲମ ପାର୍ଟି, ତାପରେ ଆମେ ଗୋଟେ ଏମଏଲଏ ଜିତିଲୁ ଖୁସି ବାସିରେ ଟିକେ ସେଠି ଟିକେ ଗହଳି କରିବୁ ନା ମଣି। ଆଉ ତତେ ତ ଶଳା ନିଶା ହେଇଛି, ତୁ ମୋ ଆସିକି ଆହୁରି ମୋ ପାର୍ଟିଟା ଖରାପ କରୁଛୁ। ଏଇଠି ଧରିକି ଦିନାଥ ଦେବି ଯେ ତୋ ନେତାଗିରି ଛଡେଇ ଦେବି ଏକାଥରେ। ଆଉ ତମେ ସବୁ ଅଟକେଇବ, ସେ ହେବ କେମିତି? ଆମେ ପରା ବିଜେଡି ମାନେ 22 ବର୍ଷ ଧରି ଓଡିଶାକୁ ଖୋଳ କରୁଛୁ, ଆଉ ତମେ ଆମକୁ ଅଟକେଇବ କେମିତି? ତତେ ଶଳା ଯିଏ ଭୋଟ ଦେଇଥିବ ଆଜି 100 ସିଏ ଭାବୁଥିବ ତୁ ଶଳା ମଣିଷ ନା ଶଳା ନେତା ନା ପଶୁ ବେ? ଗାଡିଟା ଚଲଉଛୁ ବୋଲି ତୁ ଲୋକଙ୍କୁ ଦେଖିବୁନି, ରାସ୍ତା ତୁ ଇନ୍ଦ୍ର ଚିନ୍ଦ୍ର ମାନିବୁନି। ଶଳା ତୁ ସାଧାରଣ ଲୋକକୁ ଶଳା ପୋଲିସ ମାନଙ୍କୁ ଯାହା କଲୁ ଶଳା ସାଧାରଣ ଲୋକକୁ ବି ଚପେଇକି ମାରିଦେଲୁ। ତୁ କଣ ପାଇଁ ଏମିତି କଲୁ? କଣ ତୁ ପାୱାରରେ ଅଛୁ ବୋଲି? ତ ତାପରେ ବି ଶଳା ତୁ ଏଠି ପିଇବାକୁ ଆସିଛୁ ନେ ଶଳା, ତ ମୁହଁରେ ଶଳା ଶଳା ତତେ ଏଇନା ଯଦି 52 ଭର୍ତ୍ତି କରିଛି, ଇମ୍କିଆ ଖାନା ବକାରେ ମାରା ଖାନା ଚକାରେ ମାରା ଖାନା ଇମ୍କିଆ ଖାନା। ରେ ଭାଇ ରେ ଏ ମଦ ପିଇବି ନାହିଁ ନାଇଁ ନାଇଁ ମଦ ପିଇବି ନାହିଁ। ତୁ ତ ଶଳା ପିଇକି ଫୁଲ ଗିୟର ରେ ଅଛୁ, ପୁଣି କେମିତି ମଦ ପିଇବି ନାହିଁ ବୋଲି ଗୀତ ଗାଉଛୁ ବେ? ହଁ ଭାଇ ଆମର ନବୀନ ଗମେଣ୍ଟ ଟିୱଲ କମ ମଦ ଦୋକାନ ଅଧିକା ଦେଇଛି, ତେଣୁ ମୁଁ ମଦଟା ମାରି ସାଇଲା ପରେ ଦେଶରେ ଇଏ ଓଡିଶାର ଜନତା ସବୁ ବାଳ, ଏମାନଙ୍କୁ ମୁଁ ବାଳ ବୋଲି ଖାତିର କରେନି। ସେ ପୁଲିସ ହଉ ମୁଲିସି ହଉ, ସିଏ କୋଉ ବିଲେଇ ପୁଅ ଆମ ଉପରେ କିବେ? ଏଇ ଶଳା ଚଢେଇ ଦେବି ନା ଆଉ ବେ? ଏମିତି ଚଢେଇକି ମୁଁ ହେଇଛି ଏମଏଲଏ, ଆଉ ଏ ଶଳେ ପୁଲିସ ମତେ ଛାଡିବେନି ବ୍ଲକ ଅଫିସ ବେ। ମୁଁ ଗୋଟେ ଖାତେଦାରୀ ଲୋକ, ମତେ ବ୍ଲକ ଅଫିସ ଛାଡିବେନି। ପୁଲିସ ଦେଲି ଏକାଥରେ ବାଟି ଏକାଥରେ। ଏ ଶଳା ଗୁଡା କିଛି ବଞ୍ଚିଗଲେ, ନହେଲେ ମୁଁ ମାରି ଦେଇଥାନ୍ତି ମୋର ଯୋଉ ମୁଡ। ମୁଁ ବ୍ଲକକୁ ଯିବା ବାଟରେ ତମେ ଶ୍ୱଶୁର ପୁଅ ମତେ ଅଟକାଇବାକୁ କିଏ ରେ ନାମ ନେବ ଏଥର? ଅରେ ଶଳା ତୁ ନେତା ହେଇକି ମଦ ପିଇଲି ବୋଲି ତୋ ଜ୍ଞାନଟାକୁ ଖାଇଦେଲୁ ନେବେ କଣ? ନିଶାରେ ଶଳା ଗାଡି ଚଢେଇଥିଲୁ, ଏଇନା କଣ ହେବ? ଶଳା ତୁ ଜାଣିଛୁ ନା ଦୁନିଆର ସବୁଠୁ ବଡ କଷ୍ଟ କାମ କଣ? ଶଳା ମେଡିକାଲ ଚକ୍କର ପାବେ। ଆଉ ତୁ ଶଳା ନେତା ହେଇକି ଶଳା ଏକଥା କେମିତି ଜାଣି ପାରିଲୁନି କେଜାଣି? ତତେ ଶଳା କିଏ ବି ଭୋଟ ଦେଲା କେଜାଣି? ଆଉ ତୁ ଶଳା ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ଉଚି ନା ବାଙ୍ଗା, ଆଉ ତୁ ଶଳା ଶ୍ୱଶୁର ପୁଅ ତ ଆଖିରେ କଣ୍ଟା ବାଡା ହେଇଥିଲା ନା କଣ? ତୁ ଜାଣି ପାରିଲୁନି ବେ ଶଳା? ତୁ ଶଳା ଜାଣି ପାରିଲୁନି, ଲୋକମାନଙ୍କ ଉପରେ ଚଢେଇ ଦେଲୁ। ହଁ ବେ
କାର ସିରିୟସ ହେଇଛି କଟକ ଗଲାଣି, କିଏ ତ ଏଞ୍ଜର୍ଡ ହେଇକି ପଡିଛି। ତୁ ଶଳା ଶ୍ୱଶୁର ପୁଅ କିସ କଲୁ ବେ? ତତେ ଆଉ କହିମି କିସ? ତୋତେ ଶଳା ଲୋକ କାହିଁକି ହେନେ ଶଳା ଭୋଟ ଦଉଛନ୍ତି ହେନେ 22 ବର୍ଷ ହେଲାଣି, ଆମେ ବି ଜାଣି ପାରୁନୁ ବେ। ଅଧିକା କଥାବାର୍ତ୍ତା କରନା। ଯିଏ ଏଞ୍ଜର୍ଡ ହେଇଛି ନହେଲେ ମୁଁ କିଛି ପଇସା ଦେଇଦେବି। ଆମର ଯଦି ଶାସନ ଭଲ ନଥାନ୍ତା ତାନେ ଥରେ ଭାବିଲୁ କିଆଁ ଲୋକେ ଆମକୁ ଭୋଟ ଦିଅନ୍ତେ। ଆମେ ମଦ ବି ଖୋଲୁ, ଖଣି ବି ଖାଉ, ଚିଟଫଣ୍ଡ ବି ଖାଉ, ସବୁ ପ୍ରକାର କରୁ ହେଲା। ଇତିଶ୍ରୀ ବେବିନା କୁନ୍ଦୁଲି ଇଏ ବି ହୁଏ ହେଲା। ତଥାପି ଲୋକେ ଆମକୁ ଭୋଟ ଦିଅନ୍ତି, ବୁଝିପାଇଲ? ଚାଲି ଆଇଲା ଦାଣ୍ଡରୁ ବୁଝି ପକେଇଲା ନଣ୍ଡଣ୍ଡରୁ, ଡ୍ୟାସ ହେଲା ପିଣ୍ଡାରୁ, ବୁଝିଲୁ ନା? ବହୁତ କଥା କହୁଛୁ ବେ ତୁ। अबे पब्लिक तो तते इमचिया खाना अकारे मारा चना चकारे मारा खाना। तते तो पब्लिक मना करूचंती जाना सेठी, तू पब्लिक ऊपर केमती चढ़े देलु बे? सेमाने तोर कोन करथिले? तते सळा सेमाने वोट देबे, सब किछि करबे, आ तू सळा सेमाने को ऊपर चढ़े देबो। तू सळा गोटे बडो डैश वाला हेइछु, बुझिलु ना? तते सळा र ए खाना दउछि मार दिमि जे कांड बुसी एकाथरे मरि जबो, बुझिलु ना? ना रहिबो बाउंस ना बाजिबो बंसी। पब्लिक कौन आम उपरे? आमे जहा कहमु सेटा मानिबे ना। हिजो कने अकारे मारे कना चकारे मारे कना अपेक्षा करबे। आम देशर जनता आम राज्यर जनता दिने ने दिने परिवर्तन हेबे। जोठी दिने इंग्रेज मानकर जो माने बिना परमिशन रे एठी गोटे चढ़ई उडु नथला, आजी तांकर बड़ बड़ ऑफिसर सब बडलाट सानलाट छोटलाट गवर्नर जनरल एमानकर ड्रेस सब बैंड पार्टी वाला इना वर्तमान पिंधी के जाउचंती, ब्रास बैंड वाला। सेही मिंती दिने अवस्था खराब हो देखु तुम मानकर। तमरो अत्याचारटा तमरो ए जो मनमानिनटा पूरा आकाश छुई गलानी हैला। लोक को मारिबा को तमे बाहरलनी माने एथर देख कोन होउचे, देख एथर नहने आरथर लोक दिने दिने परिवर्तन हेबे, तम कथा बुझिबे सळा। गप कहला बिजेडी बुड़ी जीव, आम ड्रेस सब ब्रास बैंड वाला पिंधिबे बाल ना बे। जेते पर्यंत ओडिशा रे मद चलीची, नवीन गवर्नमेंट मद दउची, सेते पर्यंत बिजेडी रो किछि भी बंका हबनी बे। जेते पर्यंत 500 टंकिया मुंड 500 टंका नहीं भोट देबे, कुकुड़ा खाइबे, ये मद पीबे, सेते पर्यंत आमे जितिबु ना। बुझिलु? आमर केही कोन किछि छुड़ी पारिबे? किछि छुड़ी पारिबेनी। सेई रकम रो गरजु थिबो बे। तम बीजेपी रे ए जो तू बीजेपी कथा कहूचु, तम बीजेपी रे पूरा हेडमास्टर संख्या प्रबल। ए समस्ते कहउचंती आमे मुख्यमंत्री हेबो अबे, सेथिपाई लोक पसंद करू नांती। आम हेडमास्टर गोटे नवीन बाबू हैला, आमे सबु ता पाखापाखी लोक। आमर किछि हेडमास्टर दरकार नाही। हेडमास्टर गादी रे बसु, आमे गांडीटी मारू। एइटा होउछि आमर लक्ष्य। एइमिति मारी जाडी जोड़ा आमको भोट दउ नांती मरि जांतु, कमी जांतु, बाळ हेई गला ना। हौ रे सळा हिजो काना अकारे मारे चना चकारे मारे खाना। तते तो आजी आमे बाटेइमु, तथापि ए राइजरे जनता को छाड़ी दउछु किस करिवे? एमती कंस रावण मानकु जितेइबे ना मूल परिवर्तन करिवे? आपण माने चिंता करंतु।